କଳ୍ପନା କରନ୍ତୁ, ଆପଣ ରାତିରେ ଶୋଇଛନ୍ତି ଆଉ ହଠାତ୍ ତକିଆ ତଳେ ଗୋଟିଏ ଅସରପା ଦେଖିଲେ। ଆପଣ ଭୟରେ ଡେଇଁ ପଡ଼ିବେ, ଠିକ ନା? କିନ୍ତୁ କଣ ହବ ଯଦି ଦେଶର କୋଟି କୋଟି ବେରୋଜଗାର ଯୁବକ ହଠାତ୍ ନିଜକୁ ଗର୍ବର ସହ ଅସରପା କହିବା ଆରମ୍ଭ କରିଦେବେ? ଆପଣ କେବେ ଭାବିଛନ୍ତି, ଗୋଟିଏ ସାଧାରଣ ଅସରପା ଦେଶର ରାଜନୀତିକୁ ଦୋହଲେଇ ଦେଇପାରେ? Cockroach Janata Party. Cockroach Janata Party. Cockroach Janata Party. ନିକଟରେ ସୋସିଆଲ ମିଡିଆରେ ଏମିତି ଏକ ବିସ୍ଫୋରଣ ଘଟିଛି, ଯାହା ସମସ୍ତଙ୍କ ନିଦ ହଜେଇ ଦେଇଛି। ରାତାରାତି ଜନ୍ମ ନେଇଛି ଏକ ନୂଆ ପାର୍ଟି, ଯାହାର ନାଁ ହେଉଛି କକ୍ରୋଚ ଜନତା ପାର୍ଟି ବା ସିଜିପି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପାର୍ଟିର ଇନଷ୍ଟାଗ୍ରାମ ଫଲୋଅରଙ୍କ ସଂଖ୍ୟା ମାତ୍ର କିଛି ଦିନ ଭିତରେ କୋଟିଏ ପାର କରିଯାଇଛି, ଯାହା ଭାରତର ସବୁଠାରୁ ବଡ଼ ରାଜନୈତିକ ଦଳ ବିଜେପିର ଇନଷ୍ଟାଗ୍ରାମ ଫଲୋଅର୍ସ ଠାରୁ ମଧ୍ୟ ଅଧିକ। କୋଟ୍ ଟାଇ ପିନ୍ଧିଥିବା ନେତାଙ୍କ ଟୋପି ଲଗାଇଥିବା ଅସରପାର ଏହି ଛବି ଏବେ ଇଣ୍ଟରନେଟରେ ନିଆଁ ଲଗାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, କିଏ ଚଳାଉଛି ଏହି ପାର୍ଟି? ଏହା ପଛର ଅସଲ ଖେଳ କ'ଣ? ଦେଶର ଭବିଷ୍ୟତ କୁହାଯାଉଥିବା ଯୁବପିଢ଼ି କାହିଁକି ଆଜି ଏତେ ତଳକୁ ଖସି ନିଜକୁ ପୋକମାଛି ସହ ତୁଳନା କରୁଛନ୍ତି? ଏହା ପଛର ଅସଲ କାହାଣୀ ଏତେ ଗଭୀର ଆଉ ଯନ୍ତ୍ରଣାଦାୟକ ଯେ ତାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୁହନ୍ତୁ, କାରଣ ଶେଷରେ ଏମିତି ଏକ ରହସ୍ୟ ଅଛି ଯାହା ଆମ ଗଣତନ୍ତ୍ରର ସବୁଠୁ ବିଷାକ୍ତ ସତ୍ୟକୁ ପଦାରେ ପକାଇବ। ସବୁକିଛି ଆରମ୍ଭ ହେଲା ଭାରତର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସିଜିଆଇଙ୍କ ଏକ ଟିପ୍ପଣୀରୁ। ସେ ନିକଟରେ ନକଲି ଡିଗ୍ରୀ ନେଇ ସିଷ୍ଟମରେ ପଶୁଥିବା ଏବଂ କେବଳ ଅଭିଯୋଗ କରୁଥିବା ଲୋକଙ୍କୁ ଉଦ୍ଦେଶ୍ୟ କରି ଏକ ଉଦାହରଣ ଛଳରେ କକ୍ରୋଚ ବା ଅସରପା ଶବ୍ଦର ବ୍ୟବହାର କରିଥିଲେ। ପରେ ସେ ଏହାକୁ ଖଣ୍ଡନ ମଧ୍ୟ କରିଥିଲେ, କିନ୍ତୁ ଇଣ୍ଟରନେଟ ଦୁନିଆରେ ନିଆଁ ଲାଗିବା ପାଇଁ ଏତିକି କାଫି ଥିଲା। କିଛି ଲୋକ ଏହି ଶବ୍ଦକୁ ଧରି ଏକ ପାର୍ଟି ଲଞ୍ଚ କରିଦେଲେ। ଏମାନଙ୍କର ଘୋଷଣାପତ୍ର ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଥିରେ ଲେଖା ଅଛି, ଆପଣଙ୍କୁ ବେରୋଜଗାର ହେବାକୁ ପଡ଼ିବ, ଅଳସୁଆ ହେବାକୁ ପଡ଼ିବ ଆଉ ଇଣ୍ଟରନେଟରେ ଦିନରାତି ବିତାଇବା ଅଭ୍ୟାସ ଥିବା ଜରୁରୀ। ଆଜିର ହତାଶ ଯୁବକ ଏହି କଥାକୁ ନିଜ ଆତ୍ମସମ୍ମାନ ସହ ଯୋଡ଼ିଦେଲା। ଦିନରାତି ଏକ କରି ପାଠ ପଢ଼ୁଥିବା ଯୁବକଙ୍କୁ ଲାଗିଲା ଯେ ବଡ଼ ବଡ଼ କ୍ଷମତାରେ ବସିଥିବା ଲୋକଙ୍କ ଆଖିରେ ତାର ମୂଲ୍ୟ କେବଳ ଗୋଟିଏ ଅସରପା ସମାନ। ସତ କହିବାକୁ ଗଲେ, ଆଜିର ଭାରତରେ ଯୁବକମାନଙ୍କର ନିଜର କୌଣସି ସ୍ୱତନ୍ତ୍ର କାହାଣୀ ନାହିଁ। ଧର୍ମ, ରାଷ୍ଟ୍ରବାଦ ଏବଂ ରାଜନୀତି ନାମରେ ଏକ ଏମିତି ମାୟାଜାଲ ଖେଳାଇ ଦିଆଯାଇଛି ଯେ ଯୁବକମାନେ ନିଜର ବେରୋଜଗାରୀ ପାଇଁ ପ୍ରଶ୍ନ କରିବା ଭୁଲିଗଲେଣି। ସେମାନଙ୍କ ଯୌବନ ବିନା କୌଣସି କାହାଣୀରେ ଶେଷ ହୋଇଯାଉଛି, କିନ୍ତୁ ଭିତରେ ଥିବା କ୍ରୋଧ ଏବଂ କ୍ରିଏଟିଭିଟି ଏବେ ମିମ୍ସ ଏବଂ ଇନଷ୍ଟାଗ୍ରାମ ରିଲ୍ସ ମାଧ୍ୟମରେ ଫାଟି ପଡୁଛି। ସେମାନେ ରାଜନେତାମାନଙ୍କୁ ଦେଖାଇ ଦେଲେ ଯେ ହଁ, ଆମେ ଅସରପା, କିନ୍ତୁ ଏବେ ଆମେ ତମ ସିଷ୍ଟମ ଭିତରେ ପଶିବୁ। ଯେମିତି କକ୍ରୋଚ ଜନତା ପାର୍ଟିର ଫଲୋଅର୍ସ ବିଜେପି ଠାରୁ ବି ଦ୍ରୁତ ଗତିରେ ବଢ଼ିବାକୁ ଲାଗିଲେ, ହଠାତ୍ ରାତାରାତି ଏହି ପାର୍ଟିର ଟ୍ୱିଟର ଆକାଉଣ୍ଟକୁ ଭାରତରେ ବ୍ଲକ୍ କରିଦିଆଗଲା। ଆଜିର ଯୁବକ ଖୁସି ହେଉଥିଲେ ଯେ ମୋବାଇଲ ସ୍କ୍ରିନ୍ ଏବଂ ଇଣ୍ଟରନେଟ ହେଉଛି ତାର ନିଜର ସାମ୍ରାଜ୍ୟ, ଯେଉଁଠି ସେ ମୁକ୍ତ। କିନ୍ତୁ ଆକାଉଣ୍ଟ ବ୍ୟାନ୍ ହେବା ପରେ ତାଙ୍କୁ ସେହି କଠୋର ସତ୍ୟ ଜଣାପଡ଼ିଲା ଯେ ଏହି ଡିଜିଟାଲ ଦୁନିଆ ବି ତାର ନୁହେଁ। ସରକାର ଚାହିଁଲେ ଗୋଟିଏ ସେକେଣ୍ଡରେ ତାର ସ୍ୱରକୁ ଚାପି ଦେଇପାରିବେ, ତାର ରିଲ୍ସ ଡିଲିଟ୍ ହେଇପାରିବ, ଏପରିକି ପୋଲିସ ମଧ୍ୟ ଘରେ ପହଞ୍ଚି ପାରିବ। ଏହି ଗଣତନ୍ତ୍ରରେ ତାର ସ୍ଥିତି ପ୍ରକୃତରେ ସଙ୍କଟାପନ୍ନ। 1915 ମସିହାରେ ପ୍ରସିଦ୍ଧ ଲେଖକ ଫ୍ରାନ୍ସ କାଫ୍କା ଦ ମେଟାମୋରଫୋସିସ୍ ନାମକ ଏକ କାହାଣୀ ଲେଖିଥିଲେ, ଯେଉଁଥିରେ ଜଣେ ମଣିଷ ରାତାରାତି ଏକ ବିରାଟ ଅସରପା ପାଲଟିଯାଏ। ତାହା ଏକ ଚେତାବନୀ ଥିଲା ଯେ ଆଧୁନିକ ସମାଜ ମଣିଷକୁ କିପରି ପୋକମାଛି ସ୍ତରକୁ ଖସାଇ ଦେଇପାରେ। ବୈଜ୍ଞାନିକ ତଥ୍ୟ ଅନୁଯାୟୀ, ପୃଥିବୀରେ ଯଦି କେବେ ପରମାଣୁ ବୋମା ପଡ଼େ ଆଉ ସବୁକିଛି ଧ୍ୱଂସ ହେଇଯାଏ, ତଥାପି କେବଳ ଗୋଟିଏ ଜୀବ ବଞ୍ଚିଯିବ, ତାହା ହେଉଛି ଅସରପା। ଦେଶର ଯୁବକମାନେ ଅଜାଣତରେ ହେଉ ପଛେ ନିଜକୁ ଅସରପା ସହ ସାମିଲ କରି ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ବର୍ତ୍ତମାନର ରାଜନୀତି, ବେରୋଜଗାରୀ ଆଉ ସ୍ୱର ଚାପି ଦେବାର ଏହି ବିଷାକ୍ତ ପରିବେଶ ଭିତରେ ଯୁବକ ଜାଣିଛି ଯେ ତାକୁ ଅସରପା ଭଳି ହିଁ ବଞ୍ଚିବାକୁ ପଡ଼ିବ। ନିଜର ଅସ୍ତିତ୍ୱ ଏବଂ ଅସନ୍ତୋଷର ନିଆଁକୁ ଲୁଚାଇ ରଖିବାକୁ ପଡ଼ିବ, ଯେମିତି ଆଗାମୀ ସମୟରେ ସେ ନିଜର ପ୍ରକୃତ ବିପ୍ଳବ ଆଣିପାରିବ। ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ସତରେ ଆଜିର ଯୁବପିଢ଼ି ହିଁ ନିଜ ଦେଶରେ ନିଜେ ହିଁ ବନ୍ଦୀ ହୋଇପଡ଼ିଛି? ଆପଣ କକ୍ରୋଚ ଜନତା ପାର୍ଟିକୁ ଏକ ମଜାକ ଭାବୁଛନ୍ତି ନା ଏକ ଗଭୀର ବିଦ୍ରୋହ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି ଗଭୀର ବିଶ୍ଳେଷଣ ଆପଣଙ୍କ ହୃଦୟକୁ ଛୁଇଁ ପାରିଲା, ତେବେ ଏବେ ହିଁ ଲାଇକ୍ କରି ଫ୍ୟାକ୍ଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମେ ଦେଖା ହେବା ଆଗାମୀ ଏକ ରହସ୍ୟମୟ ଭିଡ଼ିଓରେ। ଜୟ ହିନ୍ଦ।